ସ୍କୁଲରେ ଆମେ ଖେଳକୁଦ କରିବୁ, ଭଲସେ ପାଠ ପଢା ବି କରିବୁ। ଅନଲାଇନରେ ଭଲସେ ପାଠ ପଢା ବି ହୋଇପାରୁନଥିଲା, ଆମେ ବହୁତ ଦୁଃଖିତ ଥିଲୁ। ହଁ, ଗୁରୁଜୀ ଗୁରୁମା ଆମ ହାତରେ ସାନିଟାଇଜର ଦେଲେ ଓ ଆମର ସଙ୍ଗୀତ ଗାନ ହେଲା, ଆମେ ଗୀତ ଗାଇଲୁ ମଧ୍ୟ, ଆଉ ଗୁରୁମା କହିଲେ ଖେଳିବା ପାଇଁ। ଆଜି ଖେଳକୁଦ ହବ, ନାଚ ଗୀତ ହବ, ସକାଳେ ଆସି ଆମେ ସାନିଟାଇଜର ମାରିଲେ, ଗୀତ ଗାନ ହେଉଥିଲା। ଆମେ ସକାଳେ ଆସିଲେ ତାପରେ ଗୁରୁଜୀ ଗୁରୁମା ଆମକୁ ସାନିଟାଇଜର ଦେଲେ ମାରିବା ପାଇଁ ହାତରେ, ନାଚ ଗୀତ ମଧ୍ୟ ହେଉଛି। ଆମେ ଦୀର୍ଘ 2 ବର୍ଷ ହେଲାଣି କରୋନା ମହାମାରୀ ସକାଶେ ଆମେ ବିଦ୍ୟାଳୟକୁ ଶିଶୁମାନେ ଆସିପାରୁନଥିଲେ। ଆମେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ନେଉଥିଲୁ। ଆଜି ବହୁତ ଦିନ ପରେ, ଦୀର୍ଘ 2 ବର୍ଷ ପରେ ଆମେ ଶିଶୁମାନଙ୍କୁ ପାଇ ଆଜି ଆମେ ବହୁତ ଖୁସି ଅଛୁ। ପ୍ରଥମେ ତ ଆମ ଶିଶୁମାନେ ଯେତେବେଳେ ଆସିଲେ ଆମର ସ୍ୱାଗତ ସଙ୍ଗୀତ ପରିବେଷଣ ହେଉଥିଲା, ତାପରେ ଶିଶୁମାନଙ୍କ ସାନିଟାଇଜ ବ୍ୟବସ୍ଥା ଥିଲା, ସାମାଜିକ ଦୂରତା ବି ଆମେ ଗୋଲ ପକାଇ ଶିଶୁମାନଙ୍କୁ ଦୂରତାରେ ଛିଡ଼ା କରାଇଥିଲୁ, ତାପରେ ଶିଶୁମାନଙ୍କୁ ଶ୍ରେଣୀ କକ୍ଷରେ ତାଙ୍କ ନିଜର ପରିଚୟ କରିବା ସହିତ ସେମାନେ କ'ଣ ଖାଇକି ଆସିଲେ, ତାପରେ ତାଙ୍କୁ ଗୀତ ନାଚ ପୁଣି ଖେଳକୁଦ ମାଧ୍ୟମରେ ଆମେ ମଧ୍ୟ ଦେଖୁଛୁ। ଅନଲାଇନରେ ବି କିଛି ପିଲା ଯୋଡ଼ି ହୋଇନଥିଲେ, ସେମାନଙ୍କୁ ନୂଆ କରି ପ୍ରଥମ ଶ୍ରେଣୀରେ କିଛି ପିଲା ଯୋଉ ଆସିଥିଲେ ସେମାନଙ୍କୁ ଆଜି ତୃତୀୟ ଶ୍ରେଣୀରେ ଆମେ ଦୀର୍ଘ 2 ବର୍ଷ ପରେ ଦେଖିବାକୁ ପାଇଲୁ। ଆମକୁ ବହୁତ ଆମେ ଆନନ୍ଦିତ ଅଛୁ ପିଲାମାନେ। ନା, କରୋନା ମହାମାରୀର ଭୟ ତ ସମ୍ପୂର୍ଣ୍ଣ ଭାବରେ ଆମ ମନରୁ ଦୂରେଇ ଯାଇନାହିଁ ବର୍ତ୍ତମାନ ସୁଦ୍ଧା, ତଥାପି ଆମେ ଶିଶୁମାନଙ୍କୁ ସାମାଜିକ ଦୂରତା ରଖିବା ସହିତ ଆ ସଚେତନ କରିବା ସହିତ ଆମେମାନେ ବି ନିଜେ ସଚେତନ ଅଛୁ। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଆମର କରୋନାର ଦୂର ଯାଇନାହିଁ। Thank you.